ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome to my YouTube channel. ଆଉ ମୋତେ ତ ଆପଣମାନେ ସବୁ ଜାଣିଥିବେ। ମୁଁ ଆଜି ଆସିଛି ଗୋଟେ ରିଭ୍ୟୁ ଦେବାକୁ ଯେ ପୁରୀ ମନ୍ଦିରକୁ, ପୁରୀକୁ ଯେତିକି ସବୁ ମାନେ ଆମର ଓଡ଼ିଶା ବାହାରୁ ଯେତିକି ସବୁ ଆସୁଛନ୍ତି କି ଓଡ଼ିଶାର ବି ଲୋକ ଯେଉଁମାନେ ବି ଯାଉଛନ୍ତି, ପୁରୀକୁ ଯାଉଛନ୍ତି, ଜଗନ୍ନାଥ ମନ୍ଦିର ଭିତରେ ପଶିଲା ପରେ କହୁଛନ୍ତି ଯେ ଆମକୁ ହେଲା ସନାତନ ଧର୍ମକୁ ହେଲା ସେମାନେ ବିଜନେସ୍ କରିଦେଇଛନ୍ତି କି ଆମଠୁ ପଇସା ଏମିତି ଲୁଟୁଛନ୍ତି ନନାମାନେ କି ପଣ୍ଡାମାନେ କି ସେବାୟତମାନେ ଏମିତି। गाइस, मैं जगन्नाथपुरी आई हूँ उड़ीसा में और हम लोग का इतना ख़राब एक्सपीरियंस रहा गाइस। मतलब हमारा सनातन ना गाइस, बहुत ही ज़्यादा करप्ट हो गया है अब। मतलब तुम एक मंदिर नहीं जाओगे जहाँ पे तुम्हें ये पंडित लोग का जो धंधा है और बहुत खराब धंधा है, उससे तुमको सामना ना करना पड़े। जगन्नाथपुरी आए थे, हमें लगा था बहुत अच्छा रहेगा, बहुत अच्छा दर्शन होगा, लेकिन ऐसा कुछ नहीं हुआ। आरती के लिए एक मतलब तुम्हें अंदर जाने के लिए पंडित को पैसा देना है, फूल चढ़ाने के लिए पंडित को पैसा देना, हर चीज़ के लिए तुमको पंडित को पैसा देना है। और पंडित ऐसा नहीं है कि तुमसे पैसा मांग रहा है, वो पैसा छीन रहा है भाई वो। ସେ ତାଙ୍କୁ ପଇସା ଆକାରରେ ଲୁଟୁଛନ୍ତି। କିନ୍ତୁ ମୁଁ ଭାଇମାନେ ଗୋଟେ କଥା କହିଦେବାକୁ ଚାହୁଁଛି, ପଇସା ତ ଆମେ ସବୁ ଜାଗାରେ ଦେଉଛୁ, ଜିଏସ୍ଟି ଦେଉଛୁ। ତମେ ଯେତେବେଳେ କାରରେ ଯାଉଛ, ଟୋଲଗେଟ୍ରେ ବି ତମେ ହେଲା ପଇସା ଦେଇକି ଯିବ। ଆଜିକାଲି ସବୁଠି ହେଲା ପଇସା ଦିଆହେଉଛି। ଆମେ ପୁରୀକୁ କେତେ ଥର ଯିବୁ ବର୍ଷକୁ? ଥରେ କି ଦୁଇଥର। ଆଉ ବର୍ଷଟାଙ୍କ ସେ ମାନେ ଆମ ଠାକୁର କାଳିଆ ସାଆନ୍ତକୁ ସେ ପୁରୀ ପଣ୍ଡା ସେବାୟତ ମାନେ ବର୍ଷଟାଙ୍କ ତାଙ୍କର ହେଲା ସାଜସଜ୍ଜା, ରକ୍ଷଣବେକ୍ଷଣ, ଖାଇବା, ପିନ୍ଧିବା, ଲଗେଇବା, ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ପାଦରୁ ନେଇକି ମୁଣ୍ଡ ପର୍ଯ୍ୟନ୍ତ ଯାହା ଯାହା ସବୁ ଦରକାର ସେମାନେ ସବୁ ଆରେଞ୍ଜମେଣ୍ଟ କରନ୍ତି। ସବୁ ମାନେ ଠାକୁରଙ୍କୁ ସେମାନେ ସମର୍ପଣ କରନ୍ତି। ଯେ ଆମେ ସେତେବେଳେ ତ ଗୋଟେ କୋଶ୍ଚିନ୍ ପଚାରୁନୁ କି ପୁରୀ ମନ୍ଦିରରେ ଜଗନ୍ନାଥଙ୍କୁ ନୀତିକାନ୍ତିରେ କେମିତି ସେମାନେ ରଖୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଉଛି, ସେ କଥା କେହି ପଚାରୁଛନ୍ତି? ମୁଁ ଏକଥା କହୁନି ଯେ ସେ ତମମାନଙ୍କ ପଇସା ନେଇକି ସେ ନେଇକି ଠାକୁରଙ୍କୁ ଲଗାଉଛନ୍ତି। ବୁଝିପାରିଲେ? ଠାକୁରଙ୍କ ପାଖରେ ସେତିକି ପଇସା ଅଛି, କାଳିଆ ସାଆନ୍ତ ପାଖରେ ସେତିକି ପଇସା ଅଛି, ସେ ନିଜକୁ ମେଣ୍ଟେନ୍ କରି ରହିପାରିବ, ତମ ଭରସା ନୁହେଁ। କିନ୍ତୁ ତମେ ଯେହେତୁ ତା ପାଖକୁ ଯାଇଛ, ଏଇଟା ହେଲା ତମର ଭିଜିଟିଂ ଫିସ୍ଟା ଗୋଟେ କଟିଲା ବୋଲି ଭାବି ନେବ। ତମେ ତ ବର୍ଷଟାଙ୍କ ଆସିକି ତ କାଳିଆ ସାଆନ୍ତକୁ ଚଳଉନ କି ରଖୁନ କି କିଛି କରୁନ, ସେମାନେ ଚଳଉଛନ୍ତି। ଯେତେବେଳେ ଅସୁବିଧା ସୁବିଧା ପଡ଼ିଲା, କାଳିଆ ସାଆନ୍ତକୁ ସେମାନେ ସବୁ ମାନେ ଯେମିତି ଦରକାର ତାଙ୍କ ଖାଇବା ପିଇବା ସବୁ ଟିପ୍ ଟପ୍ ପୁରା କରେଇକି ଦିଆହେଇଛି। ସବୁଦିନ 365 ଦିନରୁ 364 ଦିନ ବି ଏମିତି ହେଇନି, ତାଙ୍କୁ ଗୋଟେ ଦିନ ବି ଛଡ଼ା ହେଇନି ଯେ ମାନେ ତମେ ଆଜି ଏଇଟା ଖାଇପାରିବନି, ସେଇଟା ଖାଇପାରିବନି। ଦିନକୁ ଜଗନ୍ନାଥ ସାଆନ୍ତ କେତେ ଥର ଖାଆନ୍ତି କିଏ ଜାଣିଛ? କେହି ଜାଣିନଥିବ। କେତେ ଥର ରୂପ ବଦଳାନ୍ତି ଜାଣିଛ? ଜାଣିନଥିବ। ତାଙ୍କର ମାନେ ସିଏ ଯେଉଁଟା ପିନ୍ଧୁଥିବେ ଯେଉଁ ବସ୍ତ୍ର, ସେଇଟା ମାନେ ଥରେ ହିଁ ପିନ୍ଧା ହେବ। ଆଉ ଭାବ ସେ ଦିନକୁ କେତେ ଥର ସେ ବସ୍ତ୍ର ଚେଞ୍ଜ କରୁଥିବେ। ସେ ବସ୍ତ୍ରର ପୁଣି ଏମିତି ନୁହେଁ ଯେ ଆଣ୍ଡୁ ଫାଣ୍ଡୁ ବସ୍ତ୍ର, ସେ ପୁଣି ସେଇଟା ଟସର ପାଟର ପୁଣି ବସ୍ତ୍ର ସେଇଟା ପିନ୍ଧା ହେଇଥିବ। ମାନେ ଭାବି ପାରୁଥାଅ ଏତେ ଟଙ୍କା କେତେ କ'ଣ। ଡେଲି ହେଲା ପତାକା ଚେଞ୍ଜ ହେବ, ଡେଲି ହେଲା 60 ପଉଟି ମାନେ କେତେ ଥର ପୁଣି ରନ୍ଧା ହେଉଥିବ। ମୁଁ ଥରେ ଯାଇଥିଲି, ପୁରୀ ଯାଇଥିଲି, ମୁଁ ଦେଢ଼ ଘଣ୍ଟା ବସି, ଦେଢ଼ ଘଣ୍ଟା 2 ଘଣ୍ଟା ବସିଛି ଖାଲି। ରୋଷେଇ ଶାଳରୁ ହେଲା ଜଗନ୍ନାଥଙ୍କ ପାଖକୁ ଖାଲି ଭୋଗ ଯାଉଥିଲା, ମାନେ ଲୋଡ଼ିଂ ଚାଲିଥିଲା। ମାନେ ଭାବିଲ ତମ 60 ପୁରୁଷ ବି ଏତିକି ଖାଇପାରିବେନି ଯେତିକି କାଳିଆ ସାଆନ୍ତ ଗୋଟେ ଦିନ ଗୋଟେ ବେଳାରେ ଯେଉଁଟା ଖିଆ ହେଉଛି। ଏତେ ଖର୍ଚ୍ଚ ତ ସେ ତ କାହିଁ କେଉଁ ପ୍ରଶାସନକୁ କହୁନାହାନ୍ତି କି କେଉଁ ମିଡ଼ିଆରେ କହୁନାହାନ୍ତି ସେ ପୁରୀ ପଣ୍ଡାମାନେ କି ନାଇଁ, ଆମ କାଳିଆ ସାଆନ୍ତକୁ ଆମେ ଚଳେଇବାକୁ ଆମେ ଅସକ୍ଷମ ହେଇଗଲୁଣି, ଆମେ ଏତେ କାଳିଆ ସାଆନ୍ତ ଖାଉଛି, ପ୍ରଶାସନ କିଛି ସାହାଯ୍ୟ କରୁନି, ଇଏ କରୁନି, ସିଏ କରୁନି। ତମମାନେ କେମିତି ଆସିକି ସୋସିଆଲ ମିଡ଼ିଆରେ କହିଦେଉଛ କି ଆମକୁ ହେଲା ପଣ୍ଡାମାନେ ଲୁଟି ନେଲେ? ଆରେ ପଣ୍ଡାମାନେ କରୁଛନ୍ତି, ସବୁ କାମ କରିଛନ୍ତି, କାଳିଆକୁ ରଖିଛନ୍ତି। ତମେ କାଳିଆକୁ ରଖିଛ କି? ତମେ ମେଣ୍ଟେନ୍ କଲାବେଳକୁ ତମ ଘର ବିକି କେତେ କୁଆଡ଼େ ସବୁ ପଳେଇଥିବ। ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ବି, ସେତେବେଳେ ବି ଆମ କାଳିଆ ସାଆନ୍ତ ରଥଯାତ୍ରା ବେଳେ ସୁନାବେଶ ଧରିକି ବସିଥିଲା। ମାନେ ଭାବି ପାରୁଥାଅ ଭାଇ, ଆସିଛ ଦର୍ଶନ କରିବ ଯିବ, ଭାବିନବ ମାନେ ଭିଜିଟିଂ ଫିସ୍ କଟିଗଲା ବୋଲି। ନାଇଁ, ତମେ ଯେତେବେଳେ ଗୋଆ ଯାଉଛ ସେତେବେଳେ ମଦଟା ପିଇବାକୁ ତ ତମକୁ ପଇସା ହେଇଯାଉଛି। ଆଁ ବାହାର ବାହାର ଦେଶ ବୁଲିଲା ବେଳକୁ ତ ତମକୁ ହେଇଯାଉଛି ପଇସା। କାହିଁକି ଏଇଠି ମନ୍ଦିରରେ ତମେ ଗୋଟେ ଟଙ୍କା 500 କି 1000 ଟଙ୍କା ତମେ ଖର୍ଚ୍ଚ କରିବ, ତମକୁ ଏତେ ଅନ୍ତରାତ୍ମା ବାଧି ଯାଉଛି? କ'ଣ ପାଇଁ ବାଧୁଛି ତମମାନଙ୍କୁ? ତମକୁ ଯଦି ବାଧୁଛି ତାହେଲେ ମନ୍ଦିର ଯାଅନି। ସୋସିଆଲ ମିଡ଼ିଆରେ ଆସିକି କହିଦେଉଛ କି ନାଇଁ, ଆମକୁ ଏମିତି ପଣ୍ଡାମାନେ ଲୁଟି ନେଲେ। ଆରେ ପଣ୍ଡା, ଆରେ ଠାକୁରଙ୍କୁ ରଖିଛନ୍ତି ସେମାନେ, ଠାକୁରଙ୍କୁ ଠାକୁରଙ୍କର ସବୁ କାମ କରୁଛନ୍ତି ସେମାନେ। ଆଉ ସେମାନେ ନେବେନି ଆଉ କ'ଣ ପ୍ରଶାସନ ନେବ କି? ତଥାପି ମୁଁ ଏବେ ଯେଉଁ ଯାଇଥିଲି, ପ୍ରଶାସନ ମାନେ ଯେଉଁ ଏବେ ଯେଉଁ ସରକାର ହେଲା ପରେ 3-4 ବର୍ଷ ପରେ ବୋଧେ ମୁଁ ଯାଇଛି, ବହୁତ କିଛି ଚେଞ୍ଜ ହେଇଛି। ବାହାରେ ବହୁତ ଶ୍ରଦ୍ଧାଳୁମାନେ ହେଲା, ଆଗରୁ ମୁଁ ଯେତେବେଳେ ଯାଇଥିଲି, ଶ୍ରଦ୍ଧାଳୁମାନେ ଡାଇରେକ୍ଟ ହେଲା ସିଂହଦ୍ୱାର ଦ୍ୱାରା ପଶିବେ, ଦର୍ଶନ କରିବେ। ଯଦି ବି ପହଡ଼ ପଡ଼ିଥିବ, ସେମାନେ ବୁଲାବୁଲି କରିକି ଆସିବେ, ନହେଲେ ନାହିଁ, ସେଟା ସେ ତାଙ୍କ ଇଚ୍ଛା। ଆଗରୁ ବି ଏମିତି ଆରାମରେ ଯାଇକି ଦର୍ଶନ କରି ହେଉଥିଲା। କିନ୍ତୁ ଏବେ ଏଇ ପ୍ରଶାସନ କ'ଣ କରିଛି କି ବାହାରେ ଗୋଟେ ଲାଇନ୍ ଆଗ ଲଗେଇକି ଠିଆ କରିଦିଅ, ଯଦି ପହଡ଼ ପଡ଼ିଥିବ ହେଲା ଛାଡ଼ୁନି। ଆରେ, ପହଡ଼ ପଡ଼ିଥିଲେ ତମର କ'ଣ ଲେନଦେନ କି? ଗୋଟେ ଲୋକ ଯିବ, ପହଡ଼ ପଡ଼ିଛି, ଅଲଗା ମନ୍ଦିର ବୁଲିକି ଆସିବ। ସେଠି କ'ଣ ଖାଲି କାଳିଆ ସାଆନ୍ତ? ଲକ୍ଷ୍ମୀ ମନ୍ଦିର ଅଛି, ପଞ୍ଚୁ ପାଣ୍ଡବ ମନ୍ଦିର ଅଛି, ଆମର ମହାଦେବ ମନ୍ଦିର ଅଛି, ସିଏ ସାକ୍ଷୀ ଗୋପାଳ ମନ୍ଦିର ଅଛି। ସବୁ ପ୍ରକାରର ହେଲା ଠାକୁରଙ୍କୁ ରଖା ହେଇଛି। ସେ କ'ଣ ଯଦି ବି ପହଡ଼ ପଡ଼ିଛି, ଘଣ୍ଟାଟେ ପାଇଁ ପଡ଼ିଛି, ସେ ତ ମନ୍ଦିର ପରିକ୍ରମା କଲାବେଳକୁ ତ ଘଣ୍ଟାଟେ ହେଇଯାଇଥିବ। ବାହାରେ ଲାଇନ୍ ସେ ଛାଡ଼, ଶଳା ଭିତରେ ପୁଣି ଆହୁରି ଗୋଟେ ଲାଇନ୍ କରିଦେଇଛି। ଆରେ, ଲାଇନ୍ କରିବାର କ'ଣ ଅଛି? ଗୋଟେ ଲୋକଟା ଆସିଛି। ଆମେ ତ ପୁରୀ ଆଗରୁ ଯାଇଥିଲୁ, ଡାଇରେକ୍ଟ ଯିବୁ, ପଶିବୁ, ଦର୍ଶନ କରିବୁ, ଆସିବୁ। କିନ୍ତୁ ଏବେ ପ୍ରଶାସନ ମାନେ ତିରୁପତି ଯେମିତି, ଆମର ଖାଟୁ ଶ୍ୟାମ ଯେମିତି, ଲାଇନ୍ ଗୋଟେ ଏମିତି ବୁଲି ବଙ୍କେଇ ବୁଲି ବଙ୍କେଇ ସେଇଠିକି ଯିବୁ। ଆମେ ତ ଡାଇରେକ୍ଟ ଯାଉଥିଲୁ ସେଇଠି, ତମେ ବୁଲେଇ ବଙ୍କେଇକି ଆହୁରି ଲୋକଙ୍କୁ ଭିଡ଼ କରାଉଛ, ଆଉ କିଛି କାମ ନାହିଁ। ଏବେ ପୁଣି ଗୋଟେ କରିଦେଇଛ କ'ଣ ବୁକିଂ ସିଷ୍ଟମ୍। କ'ଣ ପାଇଁ ବୁକିଂ ସିଷ୍ଟମ୍? ମାନେ ଦେଖ, ପଣ୍ଡା ମାନେ ଧର ବୁକିଂ ସିଷ୍ଟମ୍ରେ ଯଦି ପଇସା ନଥିବ ନଥିବ, କିନ୍ତୁ ତମେ ଯଦି ଭିଆଇପି ବୁକିଂ କରିବ, ଯାହା ବି ହେଲେ ପଇସା ନେବ ହେଲା। ଆଉ ପଣ୍ଡା ମାନେ ହେଇଠି ତମକୁ ମାଗିକି ନେଉଛନ୍ତି, ତମେ ଦେବ। କିନ୍ତୁ ହେଇଠି ବୁକିଂ କରିକି ପଇସା ଦେଲେ ସେଇଟା ତମକୁ ଭଲ ଲାଗିବ। ମାନେ ତମକୁ କ'ଣ କହିବ? ମାନେ ଏଜୁକେଟେଡ଼ ମୂର୍ଖ ନା କ'ଣ? ଆଁ ଭାଇ, କ୍ଲିଅର କଥା ମୁଁ ତମକୁ କହିଦେବାକୁ ଚାହୁଁଛି। ମନ୍ଦିର ଆସିବ, ନନା ମାନେ ନେଲେ ପଛେ ନିଅନ୍ତୁ, ଭାବି ନେବ ଯେ ଠାକୁର ତମଠୁ ନେଲେ ବୋଲି। ବୁଝିପାରିଲ? ତମେ ଆଉ ଦେଇକି କହିବନି ଆଉ ମୋତେ ଲୁଟି ନେଲେ, ଇଏ କରିଦେଲେ, ସେ କରିଦେଲେ। ଭାଇ, ଅଲଗା ଜାଗା ଯାଉଛ, ବୁଲୁଛ, ସବୁ କାମ କରୁଛ, ଖର୍ଚ୍ଚ ବାର୍ଚ୍ଚ କରୁଛ, ସେଇଠି ଖର୍ଚ୍ଚ ବାର୍ଚ୍ଚ କରିଦେଲେ ତମକୁ ଅସୁବିଧା ହେଇଯାଉଛି। ସେଟା ଭାବନି। ଯଦି ଭାବିବ, ତାହେଲେ ମନ୍ଦିର ଆସିବା ଦରକାର ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଟିକେ ସେୟାର କରିଦେବ। ଆଉ ପୁରୀ ଲୋକ ଯଦି ଦେଖୁଥିବ, ଜୟ ଜଗନ୍ନାଥ ଟିକେ କହିଦେବ। ଆଉ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ମୋ ଚ୍ୟାନେଲକୁ ହେଲା ସବସ୍କ୍ରାଇବ୍ କରିବ, ଭଲ ଲାଗିଥିଲେ ଲାଇକ୍ କରିବ, କମେଣ୍ଟ ଦେବ। ରହିଲି, ଜୟ ଜଗନ୍ନାଥ।